आउ एक कथा जानबाकू चाहिबा वास्तविक भाव में वर्तमान जो कथा कहा जाउची जे टीकाकरण को ड्राई रन करा जिवो अन्य राज्य भली ओडिसा रे हुए तो यह माध्यम रे मध्य किछि लोकंकर जो वर्तमान सुधा हमें कहि परबा जे हमें कोठी ना कोठी मात दे परबा जे नुवा स्ट्रेन रो जो वायरस आसीची ଶୁଣନ୍ତୁ ନୂଆ ସବୁ ଏଇ ଯୋଉ ଭ୍ୟାକ୍ସିନ ତିଆରି ହଉଛି ସେଇଥିପାଇଁ ସେମାନେ ବି ଦେଖିସାରିଲେଣି ଯେ ଏ ଷ୍ଟ୍ରେନ୍ ହଉ କି କୌଣସି ଷ୍ଟ୍ରେନ୍ ହଉ ସେଥିପାଇଁ ଏଇ ଯୋଉ ଭ୍ୟାକ୍ସିନ ବାହାରିଛି ତାକୁ ସମସ୍ତଙ୍କ ପାଇଁ କାମ କରିବ ସେମିତି କିଛି ଏପର୍ଯ୍ୟନ୍ତ ତାର ମାନେ କିଛି ରିପୋର୍ଟ ଆସିନାହିଁ ଯେ ଏଇ ଭ୍ୟାକ୍ସିନଟା ତାକୁ କାମ କରିବ କି ନାହିଁ ନିଶ୍ଚିତ ସେଇଥିପାଇଁ ଆମର ଯୋଉ ରିସ୍କ ଗ୍ରୁପ ଅଛନ୍ତି ସେଇ ରିସ୍କ ଗ୍ରୁପ ପାଇଁ ଆମେ ଆଗେ ଭ୍ୟାକ୍ସିନେସନ କରେଇବା ଯୋଉଥିରେ କି ହେଲ୍ଥ ୱାର୍କର ହଉଛନ୍ତି କି କରୋନା ୱାରିୟର ହୁଅନ୍ତୁ ଯୋଉମାନେ କାମ କରୁଛନ୍ତି ଫିଲ୍ଡରେ ପୋଲିସ ବାଲା ହୁଅନ୍ତୁ ବହୁତ ଜିନିଷ ଅଛି ଯୋଉଥିରେ କି ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରିବା ସେଇଥିରେ ଭ୍ୟାକ୍ସିନ ଦେଇଦେଲା ପରେ ମୁଁ ଯୋଉ ହର୍ଡ ଇମ୍ୟୁନିଟି ବର୍ତ୍ତମାନ ତିଆରି ହେଇସାରିଲାଣି ପ୍ରାୟ ମୋଷ୍ଟଲି 70% ଆମର ପ୍ରାୟ ଇନଫେକ୍ଟେଡ ବାହାରୁଛନ୍ତି ଆଣ୍ଡ ଆଣ୍ଟିବଡି ଯଦି ଆପଣ ଦେଖିବେ ଆଣ୍ଟିବଡି ମାନେ ବାହାରୁଛି ସିରୋ ସର୍ଭେରେ ସେଇଥିପାଇଁ ଆପଣ ଚିନ୍ତା କରିବାର ନାହିଁ କି ଲୋକଙ୍କୁ ଏତେ ଭୟଭୀତ ହେବାର ବି କିଛି କାରଣ ନାହିଁ ଆଉ ଯୋଉମାନେ ହେଲ୍ଥ ୱାର୍କର ଯୋଉମାନେ ଏଇ ଯୋଉ ଭ୍ୟାକ୍ସିନ ପାଇଁ କୋମର୍ବିଡିଟି କି ବୟସ୍କ ଲୋକ ହୁଅ କିମ୍ବା ବେଶୀ ରିସ୍କ ଗ୍ରୁପ ହଉଛନ୍ତି ସେମାନଙ୍କୁ ଦେଇଦେଲା ପରେ ମୁଁ ଭାବୁଛି ଏ ଚେନ୍ ବ୍ରେକ୍ କରିଯିବ ଆଉ କରୋନାକୁ ଆମେ ହରେଇ ପାରିବା।